ଆଜ୍ଞା ଜଗନ୍ନାଥ ମନ୍ଦିର ଦେଖିଥିବେ ପୁରୀ ପ୍ରଥମ ଯେଉଁ ଗୁମୁଟରେ ଯେଉଁ ଜଗନ୍ନାଥ ଠାକୁର ଅଛନ୍ତି କହିପାରିବେ କେବେ ସେ ଠାକୁର ସେଠାରେ ପ୍ରତିଷ୍ଠା ହେଇଥିଲେ କହିପାରିବେ ସେ ଗୁମୁଟରେ ଜଗନ୍ନାଥ ମୂର୍ତ୍ତି କେବେ ପ୍ରତିଷ୍ଠା ହେଇଥିଲେ ଏବଂ କେଉଁ ରାଜା ପ୍ରତିଷ୍ଠା କରିଥିଲେ ତାଙ୍କରି ଅମଳରେ ହେଇଥିଲା। ତିନିଟା ଅପସନ୍ ଆଜ୍ଞା ଦେବି। ଗୋଟାଏ ହେଉଛି ଚୋଳଙ୍ଗ ଦେବ, ଆଉ ଗୋଟେ ରାମଚନ୍ଦ୍ର ଦେବ, ଆଉ ଗୋଟେ ପ୍ରତାପରୁଦ୍ର ଦେବ। ଆଜ୍ଞା ଏ ତିନି ରାଜାଙ୍କ ଭିତରୁ ଗୋଟେ ରାଜା ବାଛିବେ, ଜଣେଇବେ କେଉଁ ରାଜାଙ୍କ ଅମଳରେ ସେଠି ଗୁମୁଟରେ ଜଗନ୍ନାଥ ପ୍ରତିମା ପ୍ରତିଷ୍ଠା ହେଇଥିଲେ ଦାରୁ ମୂର୍ତ୍ତି। ଚୋଳଙ୍ଗ ଦେବ, ରାମଚନ୍ଦ୍ର ଦେବ, ପ୍ରତାପରୁଦ୍ର ଦେବ। ରହିଲା ଆଜ୍ଞା, ଉତ୍ତର ଦେବେ। ନମସ୍କାର। କହିଲି ନା ଉତ୍ତର?